ଚାଣକ୍ୟ ନୀତି। ଚାଣକ୍ୟର ନୀତି ଗ୍ରନ୍ଥରେ ମନୁଷ୍ୟ ପାଇଁ ଅନେକ ନୀତିର ଉଲ୍ଲେଖ ରହିଯାଇଛି। ଯଦି ମନୁଷ୍ୟ ନିଜର ଜୀବନ କାଳ ମଧ୍ୟରେ ଏହି ନୀତିକୁ ଅନୁସରଣ କରେ ତାହେଲେ ବ୍ୟକ୍ତିର ଜୀବନ କେବଳ ସୁଖମୟ ହିଁ ରହିବ। ଚାଣକ୍ୟ ନୀତିରେ କିଛି ଏଇଭଳି ବିଷୟ କୁହାଯାଇଛି ଯାହାକୁ ଆପଣ ଜାଣିବା ଦ୍ୱାରା ନିଶ୍ଚିତ ମା ଲକ୍ଷ୍ମୀଙ୍କର କୃପା ଲାଭ କରିପାରିବେ। ବ୍ୟକ୍ତିର ଜୀବନରେ କେବେ ଧନହାନି ହୋଇନଥାଏ ମା ଲକ୍ଷ୍ମୀଙ୍କର କୃପା ରହିଲେ। ଚାଣକ୍ୟ ନୀତି ଅନୁସାରେ ଦେବୀ ଲକ୍ଷ୍ମୀ ପରିଶ୍ରମୀ ଲୋକଙ୍କ ଉପରେ ଅଧିକ ଖୁସି ରହିଥାନ୍ତି। ପରିଶ୍ରମୀ କରୁଥିବା ଲୋକ ନିଜ ବଳରେ ଆଗକୁ ବଢ଼ିବା ପାଇଁ ପ୍ରୟାସ କରିଥାନ୍ତି। ସେହି ଲୋକଙ୍କ ଉପରେ ଦେବୀ ଲକ୍ଷ୍ମୀ କୃପା ଦୃଷ୍ଟି ରହିଥାଏ। ଏହାର ବିପରୀତ ଯେଉଁ ଲୋକେ ପରିଶ୍ରମ କରନ୍ତି ନାହିଁ ଏବଂ ଆଶା ରଖିଥାନ୍ତି ଧନୀ ହେବା ପାଇଁ ବା ଧନ ଉପାର୍ଜନ କରିବା ପାଇଁ, ସେହିଭଳି ଲୋକ କେବେ ବି ଧନୀ ହୋଇ ନଥାନ୍ତି। ଯିଏ କର୍ମ କୋଢ଼ିଆ, କର୍ମ ଠିକ୍ସେ ଭାବରେ କରେନି, ଅଳସୁଆ ବ୍ୟକ୍ତି। ଅଳସୁଆ ବ୍ୟକ୍ତିକୁ ମା ଲକ୍ଷ୍ମୀ ସର୍ବଦା କୋପ ଦୃଷ୍ଟିରେ ଦେଖନ୍ତି। ଦର୍ଶକ ବନ୍ଧୁ, ସେ ସବୁବେଳେ ଅଭାବ ଅନଟନରେ ରହିବ। ପରିଶ୍ରମୀ କରିଥିବା ବ୍ୟକ୍ତିକୁ ମା ସବୁବେଳେ ଭଲ ପାଆନ୍ତି। ମା ଲକ୍ଷ୍ମୀ ଆଶୀର୍ବାଦ ଢାଳନ୍ତି। ତେଣୁ ଦର୍ଶକ ବନ୍ଧୁ, ସବୁବେଳେ କିଛି ନା କିଛି କର୍ମ କରନ୍ତୁ। ଯେଉଁ କର୍ମ ଆପଣମାନଙ୍କୁ ଧନ ଉପାର୍ଜନ କରିକି ଦେବ। ଅଧିକ କଷ୍ଟ କରନ୍ତୁ ଦର୍ଶକ ବନ୍ଧୁ। ଉତ୍ତମ ଭାବରେ ପରିଶ୍ରମ କରନ୍ତୁ। ଯେତିକି ପାରୁଛନ୍ତି ପରିଶ୍ରମ କରନ୍ତୁ। ଅଧିକ ପରିଶ୍ରମ ବଳରେ ହିଁ ଲୋକ ଆଗକୁ ଯାଉଛନ୍ତି। ଦୁନିଆରେ ସବୁଠାରୁ ଯିଏ ଶ୍ରେଷ୍ଠ ଧନୀ ସିଏ ବି ଅଧିକ ପରିଶ୍ରମ କରିକି ହିଁ ଧନୀ ହେଇଛି। ବିନା ପରିଶ୍ରମରେ ପାରିଶ୍ରମିକ ମିଳେ ନାହିଁ। ଚାଣକ୍ୟ ନୀତି ଅନୁସାରେ ଦେବୀ ଲକ୍ଷ୍ମୀ ମା ଲକ୍ଷ୍ମୀ ଆଶୀର୍ବାଦ କେବଳ ସଚ୍ଚୋଟ ବ୍ୟକ୍ତିଙ୍କ ଉପରେ ଥାଏ। ଯେଉଁମାନେ ତାଙ୍କ ଜୀବନରେ କାହାକୁ ଠକନ୍ତି ନାହିଁ କିମ୍ବା ମିଛ ଲାଞ୍ଚନା ଦିଅନ୍ତି ନାହିଁ, ସେମାନଙ୍କୁ ମା ଲକ୍ଷ୍ମୀ ଅଧିକା ଭଲ ପାଆନ୍ତି। ଆଉ ଯେଉଁ ବ୍ୟକ୍ତି ଠକିକି ଜୀବନ ସାରା ଟଙ୍କା ଅର୍ଜନ କରିଥାଏ ତାଙ୍କରି ପାଖରେ ଧନ କେବେ ବି ସବୁଦିନ ପାଇଁ ରହେ ନାହିଁ, ଅଳ୍ପ ଦିନ ପାଇଁ ରହେ। ବାକି ଧନ ଏମିତି ନାଶ ହୁଏ। ଚାଣକ୍ୟ ନୀତି ଅନୁସାରେ କହିବାକୁ ଗଲେ ଯେଉଁ ଲୋକ ସତ୍ୟର ମାର୍ଗରେ ଚାଲିଥାନ୍ତି ସେହି ଲୋକଙ୍କ ଉପରେ ଦେବୀ ଲକ୍ଷ୍ମୀ କୃପା ଦୃଷ୍ଟି କରିଥାନ୍ତି। ଯେଉଁ ଲୋକ ମାନବତ୍ୱର ଧର୍ମ ତୁଲାଇଥାଏ ସେହି ବ୍ୟକ୍ତି ଉପରେ ଦେବୀ ଲକ୍ଷ୍ମୀଙ୍କ ବିଶେଷ କୃପା ଦୃଷ୍ଟି ରହିଥାଏ। ଏମାନେ କେବେ ବି ଆର୍ଥିକ ସଙ୍କଟ ଦେଇ ଗତି କରିନଥାନ୍ତି। ଏମାନଙ୍କ ଜୀବନ ଶାନ୍ତି କେବଳ ରହିଥାଏ, ଧନ ଲାଭ ହୋଇଥାଏ। ବନ୍ଧୁଗଣ, ଆଜିର ବିଷୟଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ମୋର ଆଶା। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାନ୍ତୁ। ପ୍ରତ୍ୟେକ ଭିଡ଼ିଓ ଆପଣମାନେ ସିଧାସଳଖ ଦେଖିପାରିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ନମସ୍କାର।